ଲଭ୍ ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ସ। ତ କେମିତି ଅଛନ୍ତି ଆଇ ହୋପ୍ ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ, ମୁଁ ବି ଭଲରେ ଅଛି। ତ ଷ୍ଟାର୍ଟ କରୁଛି ଆଜିର ନ୍ୟୁ ବ୍ଲଗ୍। ଏବେ ମୁଁ ବାହାରୁଛି ତୋଶାଳି ଭବନ, ଯେଉଁଟାକି ତ ସତ୍ୟନଗର ପାଖରେ ଅଛି, ଏକ୍ସଚେଞ୍ଜ ଅଫିସ୍, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ନେସେସରି। ତ ମୁଁ ଭାବିଲି ଯେହେତୁ ମୁଁ ଯାଉଛି ଆପଣଙ୍କୁ ବି ସେ ଜାଗା ଦେଖାଇଦେବି, ଆପଣଙ୍କର ଯାହା ବି ଦରକାର ପଡ଼ିବ ସେଠି ଆପଣଙ୍କର ଜାଣିପାରିବେ ରୋଡ଼ କୁଆଡ଼େ କ'ଣ ଅଛି ସତ୍ୟନଗରରେ ସେ ଜାଗା। ତ ମୁଁ ଏବେ ବାହାରୁଛି, ଡେରି ନକରି ସେ ଜାଗା ଯିବା। ତ ଭିତରକୁ ଏଣ୍ଟ୍ରି କରିବା, ଗାଡ଼ି ପାର୍କିଂ କରି ଭିତରକୁ ଯିବା। ଚାରିଆଡ଼େ ସିକ୍ୟୁରିଟି ପ୍ରବଳ ଅଛନ୍ତି, ତ ଏତେ ଭିଡ଼ିଓ କରିବା ସମ୍ଭବ ହେଇପାରିବ ଏଗୁଡ଼ା ମୋତେ କାହିଁ ଲାଗୁନି, କାଳେ କିଏ କ'ଣ କହିଦେବ ଭଲ ଲାଗିବନି। ଦେଖୁଛନ୍ତି ମାନେ ଏତେ ବଡ଼, ମାନେ
ନଭେମ୍ବରରେ ହୁଏ, ଏଥର ଟିକେ ଲେଟ୍ ହେଉଛି। ଏବେ ପହଞ୍ଚିଲି, ମୋ ଏରିଆ ପାଖ ପହଞ୍ଚିଲି, ତ ମୁଁ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଇ ହୋପ୍ ଆପଣଙ୍କୁ ବ୍ଲଗ୍ ଭଲ ଲାଗିବ, ଭିଡ଼ିଓ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ରହୁଛି, ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖିବେ, ଯାହାଫଳରେ ଏମିତି ମୁଁ ଯାହା ବି ଭିଡ଼ିଓ ଆପ୍ରେ ଅପଲୋଡ଼୍ କରିକି ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ମୋର ଇନଷ୍ଟାଗ୍ରାମ୍ ଆଇ ଡ଼ି ବି ମୁଁ ଆପଣଙ୍କୁ ଦେଇଦେଉଛି ଡିସପ୍ଲେରେ, ସେ ଡିସପ୍ଲେ କରିବେ, ତା ଇନଷ୍ଟାଗ୍ରାମ୍ରେ ଫଲୋ କରନ୍ତୁ। ତ ବାଏ ବାଏ, ଟେକ୍ କେୟାର୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଆଉ ଥରେ।